ଆସାମରେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ଅଭିଯୋଗ। ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ଚାଲିଗଲା ଗର୍ଭବତୀ ମହିଳାଙ୍କ ଜୀବନ। ଯାଜପୁର ମାନସାପୁର ନିକଟରେ ଓମ ସାଇ ନର୍ସିଂ ହୋମରେ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ଘଟିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖା ଦେଇଛି। मृत महिला जनक हेले जाजपुर थाना पणसा पंचायतर विजय कुमार राउतराय पत्नी सस्मिता राउतराय। प्रसव पई महिला एठारे भर्ती करा जायतिला, किंतु ऑपरेशन परे महिलांकर अधिक रक्तस्राव हेबा परे महिला अन्यंत स्थानांतरित करबाकु कर्तृपक्ष कहिथिले। अजय कुमार राउतराय काले आम पेसेंट आलु दिन एगारटा बेले एगारटा बेले आलु आमको पकई पकई रखिले कहले दीटा बेलू डाक्तर आसो पांचटा बेलू आस पांचटा बेल पर्यंत अपेक्षा करूँ आईले तापर कहले सतटा बेलू आसपर ओटिक ने आठटा आठटा नेलापर पेसेंट आम कतु गला भल सार ओटिक नेपर पा जन्म कले पा जन्म कलापर पदा को पिला नर्स नहीं पलि आसला पलि आसला परे आमे पचारू आम भाउजर कंडीशन किमी अच्छे से कहले जे कंडीशन टिके खराब अच्छे आउ तमें टिके चेष्टा आम कर देखिया जदि न हम कटक जीव तापर आम कौन कौन सारे सी आपे आपे आंबुलांस डाक आम भाउज को कहले तुम सी तुरंत कटक नहीं पला से आंबुलांस डाकि आउ आम नहीं आंबुलांस जीमु कौन कटक आम नहीं बड़ मेडिकल डीएचएच को पलैलु पलैला से आमको नंद सारे नंद किशोर रवींद्र कुमार नंद जे पेडियाट्रिक्र से आमको भाउज को मृत घोषणा कले कहे आम भाउज मो भाउज जीवन गला मो छुआ दीटा अनाथ हेले हला आउ तेणुक मो भाउज को न्याय दरकार मो भाउज न्याय पाईना आम से आम कल ठार पड़ी रही रात निद्रा होमें से आम न्याय चाहूँ प्रशासन यहाँ डाक्टर अवहेला डक्टर ठीक मानने जंत्रपाति नाईर ई ना से आम अवहलार आम भाउज मृत्यु है परिवार वर्ग जाजपुर मुख्य चिकित्सालय रे आनी भर्ती करिबारु डाक्टर तांकू सेठारे मृत घोषणा करथिले। एनेई परिवार लोकंक पक्षरु नर्सिंग होम विरुद्ध रे जाजपुर थाना रे लिखित अभियोग करा जायछि। जितेंद्र बेहरा पणसा पंचायत जो साई हॉस्पिटल 15 दिन तले गोटे यही सेम सिचुएशन ले सेम केस होता जे जे पब्लिक माने जाकी भंगा दुरा करथिले एवं प्रशासन सबुबेले आ भितर इनवल्व रोचे एवं जो साई हॉस्पिटल कागज पत्र इनक्वायरी कि कौ माने परमिशन दे जो स्टालिन पंडा जे ओनर आज ओनर तार कागज पत्र इनक्वायरी कि प्रशासन सब बेले सपोर्ट कर सीडीएम आओ स्वास्थ्य विभाग स्वास्थ्य विभाग ताकू कौ एंगेल परमिशन दे हॉस्पिटल करिया भाई आउ स्वास्थ्य विभाग आम गड़ बड़ मेडिकाल सब बड़े पेसेंट रेफर होती प्राइवेट को आउ जो डॉक्टर माने एठू रेफर करूँ तार सत्यता आ इनक्वायरी कि मेडिकल भितर सीडीएम बार खबर हो ड्यूटी टाइम ऑपरेशन हो न हो जो डॉक्टर माने सब ड्यूटी टाइम जाऊँ से ऑपरेशन करने तार इनक्वायरी होगी ना सीडीएम पाखे कथा रही कि ना यार पक्षानुपक्ष ने मैंने सरकार एवं पुलिस प्रशासन इनक्वायरी करूँ जी मो ना है विजय राउतराय डेलीवरी थी सस्मिता राउतरायतापुर मुनी कौटी साई नर्सिंग साई नर्सिंग आखनी आगे तापर दी दिन पर मुझे देखनी मुझे अल्ट्रासाउंड रिपोर्ट सब देखनी ब्लड टेस्ट कनी हेमोग्लोबिन टेस्ट कनी मुझे कहीं 11% 4 पॉइंट अच्छी ब्लड फ्लड दरकार हम कह कि दरकार ना आम सुरक्षित आम तुमको डेलीवरी करदेमु सीजरिंग कर मानने सीजरिंग करदेमु तापर मत कहले गुरुवार दिन 8टा आडमिशन करिया ना मुझे 11टा आईनि आडमिशन कले आडमिशन करी रखिले कहले 1:30 कर 1:30 कले 4टा कहले 5टा करी 5टा कले कहले 7टा करी 7टा उठी भितर को पुरेले मो स्त्री की मत कथबार्ता कर स्त्री मत साबुन तेल आउ डिटेल सबू
ପ୍ୟାଡ଼ ଫ୍ୟାଡ଼ ସବୁ ମାଗିଲେ ମୁଁ ଦେନି ଆଠଟା ସତେଇଶ ବେଳେ ମୋତେ କହୁଛନ୍ତି ପୁଅଟେ ହେଇଛି ଏବେ ଖୁସି ହେଲା ଆଉ ମୋତେ ଆମକୁ କିଛି ଦେବ ଆଉ ତାପରେ ନଅଟା ଭିତରେ ମୋତେ ଡାକୁଛନ୍ତି ଓ ଟି ଭିତରକୁ ଡାକିକି କହୁଛନ୍ତି ୟୁଟେଷ୍ଟଟା ଖରାପ ହେଇଯାଇଛି ମୁଁ କହିନି ୟୁଟେଷ୍ଟ ଖରାପ ହେଇଛି ଏଇ ବ୍ଲିଡ଼ିଙ୍ଗ ଜଣ ଏମିତି ଏତେ ଦୂର ହେଉଛି ପାଣି ଭଳିଆ ଉଠୁଛି ସେଇଠୁ କହିଲେ ତୁମେ ବ୍ୟସ୍ତ ହୁଅନା ୟୁଟେଷ୍ଟଟା କାଟିଦେନେ ମାନେ ଭଲ ହେଇଯିବ ମାନେ ପିଲାପିଲି ହେବନି ୟୁଟେଷ୍ଟଟା କାଟିଦେନେ ଏବଂ ବ୍ଲଡ଼ ବନ୍ଦ ହେଇଯିବ ପେସେଣ୍ଟ ଭଲ ରହିବ ମୁଁ କହିନି ଯଦି ପେସେଣ୍ଟ କିଛି ଅସୁବିଧା ହୁଏ ଆପଣ ସବୁ ରିକ୍ସ ନେବେ କହିଲେ ନା ନା ପେସେଣ୍ଟ କିଛି ହେବେନି ତାପରେ ତ ସେ ଇଏ ତୁମ ନିଶା ଡାକ୍ତର ଦୀପକ ବେହେରା ଥିଲା ଇଏ ରାଣୀ ଦିଦି ଥିଲେ ଆଉ ଏ ଯେଉଁ ଓନର ଦୁଇ ଜଣ ଥିଲେ ଆଉ ଏ ଯେଉଁ ଗାଇନିଂ ଡାକ୍ତର ତାଙ୍କ ନାଁ କ'ଣ ଲଲାଟ କେନ୍ଦ୍ର ଦାସ ସିଏ ଥିଲେ ଏଇଭଳିଆ ଦେଲା ଭିତରେ ମୋତେ କହିଲେ ପୁରା ସିରିୟସ୍ ହାର୍ଟବିଟ୍ କାମ କରୁନି ଆଉ ଅକ୍ସିଜେନ୍ ପାୱାରଟା କମିଯାଉଛି ହାର୍ଟବିଟ୍ କାମ କରୁନି ଅକ୍ସିଜେନ୍ ପାୱାର କମିଯାଉଛି ଆଉ ତୁମେ ଇମିଡ଼ିଏଟ୍ କଟକ ନିଅ ଆଉ ମୁଁ ମୋତେ କୁଁ ଆମ୍ବୁଲାନ୍ସ ଡାକିକି ତାକୁ ଲୋଡ଼ କରିଦେଲା ଭିତରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆଣିଲା ରମେନ୍ଦ୍ର ସାର୍ କହିଲେ ମୃତ୍ୟୁ ଏ ଡାକ୍ତର ମାଲିକ ନର୍ସ ସବୁ ନିଶା ଡାକ୍ତର ସବୁ କ'ଣ ଏଇ ଯେଉଁ ୟୁଟେଷ୍ଟଟାକୁ କାଟିକି ମାନେ ମାଂସ ଖଣ୍ଡ ଖଣ୍ଡ କରିକି ପକାରିଦେଲେ ମୁଁ ନିଜେ ଦେଖିଛି ଜାଗା ଆଖିରେ ଆଉ ମୋର ପେସେଣ୍ଟ ରହିଲା ନାହିଁ ମୁଁ ସେଇ ଜାଗାରେ କ'ଣ ନିଆଁ ଦରକାର ତାଙ୍କୁ ଫାଶୀ ଦରକାର ଯାହା ଦରକାର ମୋର ଲୋକ ମୋ ନାଁ ଶିବଶଙ୍କର ଓଝା ଆଜ୍ଞା ଆମ ଘର ପାଖ ଜଣେ ଭାଉଜ ଏବେ ତାଙ୍କ ଡେଲିଭରି କେସ୍ ଥିଲା ଏଇ ହସ୍ପିଟାଲକୁ ଆଣିଥିଲେ ଆଣିଲା ପରେ ଦିନ ଏଗାରଟାରେ ଆସିକି ସାର୍ ହସ୍ପିଟାଲ ପହଞ୍ଚନ୍ତି ଡକ୍ଟର 12ଟାରେ ଆସିବେ 2ଟାରେ ଆସିବେ 5ଟାରେ ଆସିବେ ଏମିତି କହି ଗଡ଼େଇ ଚାଲେ ସାର୍ ସବା ଲାଷ୍ଟକୁ ଡକ୍ଟର ଆସି ପହଞ୍ଚିଲେ 7:30 ଭିତରେ ଭାଉଜଙ୍କୁ ଓଟିରୁ ମୁଁ ନିଆହେଇଥିଲା ନେଲା ପରେ ଶିଶୁ ସେ ଜନ୍ମ କରିଥିଲେ ଶିଶୁ ଛୁଆ ଯାହାକି ଫଳରେ କି ନର୍ସ ପଦାକୁ ଆସି କହିଥିଲେ ଯେ ଆମର ପୁଅଟିଏ ହେଇଛି ତ ଆମେ ଭାରି ଖୁସି ଥିଲୁ ତ ଭାଉଜଙ୍କ ସ୍ୱାମୀ ଯିଏ ସିଏ ପଚାରିଲେ ତ ମୋ ସ୍ତ୍ରୀଙ୍କ କଣ୍ଡିସନ କେମିତି ଅଛି ସେ କହିଲେ ହଁ ଭଲ ଅଛି ତାପରେ ଟିକିଏ ଆପଣ ଭିତରକୁ ଆସନ୍ତୁ କହି ଭିତରକୁ ନେଇଗଲେ ଗଲା ପରେ ଭାଉଜ ବେଡ଼୍ରେ ଅଛନ୍ତି ତାଙ୍କର କଟା ହେଇଛି ଅଲରେଡ଼ି ପେଟ ବ୍ଲିଡ଼ିଙ୍ଗ ସାର୍ ଯେମିତି ପିଚକାରୀ ମାରିଲା ଭଳିଆ ବ୍ଲିଡ଼ିଙ୍ଗ ହେଉଥିଲା ଭାଇ ପଚାରିଲେ ଯେ ଏମିତି କ'ଣ ବ୍ଲିଡ଼ିଙ୍ଗ ହେଉଛି ସେଥିରେ ନା କିଛି ନାହିଁ ସେ ସବୁ ଠିକ୍ ହେଇଯିବ ଆଉ ଏଇ ଜିନିଷଟା ତାଙ୍କର କଟା ହେଲେ ଆପଣଙ୍କ ସ୍ତ୍ରୀ ପାଇଁ ଭଲ ଭାଇ କହିଲେ ଯେ ହଁ ସେଇଟା କାଟିଦିଅନ୍ତୁ ତ ସେ କାଟିସାରିଲା ପରେ ତା'ପରେ କିଛି ସମୟ 10-15 ମିନିଟ୍ ପରେ କହିଲେ ଯେ ପେସେଣ୍ଟଙ୍କର ସିରିୟସ୍ କଣ୍ଡିସନ ହେଇଯାଇଛି ଆପଣ କଟକ ନେଇ ପଳାନ୍ତୁ ତ ସାର୍ ସିଏ ଆମ୍ବୁଲାନ୍ସ ଡକେଇଲା ପରେ କଟକ ରେଫର କଲେ ତ ଆମେ କଟକ ନ ଯାଇ ସାର୍ ଆମେ ଯାଜପୁରର ବଡ଼ ମେଡ଼ିକାଲକୁ ନେଇକି ଯାଇଥିଲୁ ସେଠୁ ଗଲାପରେ ଡକ୍ଟର ସେଠି ଚିକିତ୍ସା କଲାପରେ ଡକ୍ଟର କହିଥିଲେ ଯେ ଅଧଘଣ୍ଟା ଆଗରୁ ଅଲରେଡ଼ି ପେସେଣ୍ଟ ଡେଡ଼୍ କରିଯାଇଛି ତ କ'ଣ ଅଭିଯୋଗ ମାନଙ୍କ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ଆମେ ଆଜି ଆମ ଭାଉଜଙ୍କୁ ହରେଇଲୁ କାଲିଠାରୁ ସାର୍ ଆମେ ରାତି 10ଟାରେ ଆସିକି ଥାନାର ଦ୍ୱାରସ୍ଥ ହେଇଛୁ ଏତେବେଳେ ପୋଲିସ ବି ଅଛନ୍ତି କୌଣସି ସାର୍ ଆମକୁ ନ୍ୟାୟ ମିଳିନି ଆମେ ସମସ୍ତେ ଅଛୁ ଚନ୍ଦୁ ଦାସ ସାହି ନର୍ସିଂ ହୋମ୍ ସାହିର ଡକ୍ଟର ମାନେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ଆମର ଆଜି ଆମ ଭାଉଜଙ୍କୁ ହରେଇଛୁ 2ଟା ଛୁଆ ଅନାଥ ଅଛନ୍ତି ସାର୍ ଯେଉଁ ଶିଶୁଟି ସାର୍ ଯେଉଁ ଜନ୍ମ ନେଇଛି କଳା ଛୁଆଟି ତାକୁ ସାର୍ ଗୋଟେ ରୁମ୍ରେ ପକେଇଛନ୍ତି ତାଙ୍କର କୌଣସି କେୟାର ଟେକର୍ କେହି ବି ନାହାନ୍ତି ସେ ରୁମ୍ ବି ସାର୍ କୌଣସି ଫେସିଲିଟି ନାହିଁ ଥାନାରେ ଅଭିଯୋଗ କଲଣି ନାହିଁ ଥାନାରେ ଅଭିଯୋଗ କରିଛୁ ସାର୍ ରାତି 10ଟାରେ ଥାନାରେ ଅଭିଯୋଗ କରିଛୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ପୋଲିସ ସାର୍ ବି ଅଛନ୍ତି ଆମ ସହିତ ରାତି ଅଧରୁ ଅଛନ୍ତି ଏତେବେଳେ କୌଣସି ଆମକୁ କିଛି ନ୍ୟାୟ ମିଳିନାହିଁ ଅନ୍ୟପଟେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ ଓମ୍ ସାଇ ନର୍ସିଂ ହୋମ୍ର କର୍ତ୍ତୃପକ୍ଷ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି ଆଇନ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ତ ସେଥିପାଇଁ ଆମେ କଲେକ୍ଟର ସାର୍ଙ୍କୁ ରିକ୍ୱେଷ୍ଟ କରିବୁ ଆଉ ସାର୍ ବି ନିଶ୍ଚିତ ଭାବରେ ଆମେ ସାର୍ଙ୍କୁ ରିକ୍ୱେଷ୍ଟ କରିବୁ ଯେମିତିକି ଆମ ନର୍ମାଲ ପ୍ରୋସିଜର ଅଛି ସିଡିଏମ୍ଙ୍କ ଦ୍ୱାରା ଏକ ଟିମ୍ ଗୋଟେ ମେଡ଼ିକାଲ ଟିମ୍ ଫର୍ମେସନ୍ ହେବ ଦ୍ୟାଟ୍ ୱିଲ୍ ଇନକ୍ୱାରି ଇନ୍ ଟୁ ଦ ମ୍ୟାଟର ଆଉ ସେ ମ୍ୟାଟରଟା ଇନକ୍ୱାରି ହେଲା ପରେ ଯାହା ବି ତାଙ୍କର ଲାକ୍ୟୁନା କି ସଫଳ ରହିଥିବ ସେ ଅନୁସାରେ ଆକ୍ସନ୍ ହେବ ଆଉ ଯଦି ଦରକାର ପଡ଼େ ଦୋଷୀ ଏଗ୍ନେଷ୍ଟରେ କଡ଼ା ପଦକ୍ଷେପ ନିଶ୍ଚୟ ନାହିଁ ଆଜ୍ଞା ଆମେ ଥିଲେ ଆମ ଆଡ଼ିସନାଲ 10,000 IAC LTPO ଥିଲେ ମୁଁ ବି ନିଜେ ଆସିଛି ଏବେ ସେମିତି କିଛି ଆମ ତରଫରୁ କିଛି ଅବଳା ହେଇନି ତା'ପରେ ମିଳିବ ବଟ୍ ଆଫ୍ଟର ଏନକ୍ୱାରି ଫ୍ୟାକ୍ଟ ମାନେ କିଏ ତା ପାଇଁ ଦୋଷୀ ସବୁ ଏନକ୍ୱାରି ହେଲା ପରେ
ନିଶ୍ଚିତ ଭାବରେ ଆଜ୍ ପର୍ ଲ ସବୁ ତାଙ୍କୁ କ୍ଷତିପୂରଣ ମିଳିବ। ଆମେ ନିଶ୍ଚିତ ଭାବରେ ଲୋକଙ୍କୁ ନିବେଦନ କରିବୁ ଯେ ରାସ୍ତାରେ ଘଟେଇ ଦିଅନ୍ତୁ, ପ୍ରଶାସନ ନିଜେ ତ ଆସି ଆମେ ଆସି ପହଞ୍ଚୁ, ସାର୍ ବି ପଠାଇଛନ୍ତି ଆମକୁ, ଯାହା ବି ତାଙ୍କର ଇସ୍ୟୁ ଅଛି ଆମେ ତାକୁ ସର୍ଟ ଆଉଟ୍ କରିବା ଏବଂ ନିଶ୍ଚିତ ଭାବେ ସେ ତା'ର କ୍ଷତିପୂରଣ ପାଇବ। ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ବଟ୍ ସେଥିପାଇଁ ଏନକ୍ୱାରି କରିକି କାର୍ଯ୍ୟାନୁଷ୍ଠାନ କ'ଣ କେଉଁ କେଉଁ ମାନେ କେଉଁ ସିଚୁଏସନ୍ ଏମିତି ଭୁଲଟା ହେଲା, କାହିଁକି ହେଲା, ସେ ହସ୍ପିଟାଲରେ ପ୍ରପର ଆରେଞ୍ଜମେଣ୍ଟ ହେଇ ମାନେ ତାଙ୍କର ଇକ୍ୱିପମେଣ୍ଟ ଅଛି କି ନାହିଁ, ସେ ହସ୍ପିଟାଲ ଅଥରାଇଜ୍ କି ନାହିଁ ସେ କାମକୁ ମାନେ ଅପରେସନ୍ କରିବା ପାଇଁ, ପ୍ରପର ଏନକ୍ୱାରି ହେଲା ପରେ ଆମେ ନିଶ୍ଚିତ ଭାବରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା। ଖବର ଆମେ ତିଆରି କରୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ, ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।